ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ଖବର ଆରମ୍ଭ କରୁଛି। କର୍କଟ ରୋଗୀଙ୍କ ପାଇଁ ଜିଲ୍ଲାସ୍ତରୀୟ ପାଲିଏଟିଭ୍ କେୟାରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଅନେକ ସମୟରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଲଗାତାର ଭାବେ ପ୍ରୟାସ ଜାରି ରଖିଛନ୍ତି। ଅନେକ ସମୟରେ କର୍କଟ ରୋଗୀ ରାଜ୍ୟରେ ଉତ୍ତମ ଚିକିତ୍ସା ପାଉନଥିବା ଅଭିଯୋଗ ହେଉଛି। ଏହାକୁ ନଜରରେ ରଖି ଆଜି ରାଜ୍ୟର ସମସ୍ତ ମୁଖ୍ୟ ଚିକିତ୍ସାଳୟରେ ପାଲିଏଟିଭ୍ କେୟାର ପ୍ରୋଗ୍ରାମକୁ ଶୁଭାରମ୍ଭ କରିଛି। ବାତ୍ୟା ବୁଲ୍ବୁଲ୍ ଓଡ଼ିଶାରେ ପଡ଼ିବ ଆଂଶିକ ପ୍ରଭାବ। ବର୍ଷା ସହ 80ରୁ 90 କିଲୋମିଟର ବେଗରେ ବହିବ ପବନ। ଭାଙ୍ଗିପାରେ ଗଛ, ବିଦ୍ୟୁତ ଖୁଣ୍ଟ, କଚ୍ଚା ଘର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବୁଲ୍ବୁଲ୍ ବାତ୍ୟାର ରୂପ ନେଇଛି। ଏହି ବାତ୍ୟା ଓଡ଼ିଶାର ଲ୍ୟାଣ୍ଡଫଲ୍ ନ କରିପାରେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ଆଂଶିକ ଭାବେ ପଡ଼ିବ। ବାତ୍ୟାର ଗତି ବଢ଼ୁଛି, ତେବେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଚାଷୀ ଓ ମତ୍ସ୍ୟଜୀବୀଙ୍କୁ ସତର୍କ ପରାମର୍ଶ ଜାରି କରାଯାଇଥିବା SRCର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସାରଳା ପୀଠରେ ସାଇନ୍ ବୋର୍ଡ଼, ବିନା ହେଲମେଟରେ ମୋଟର ସାଇକେଲ ପୂଜା କରାଯିବ ନାହିଁ। ଜଗତସିଂହପୁରରେ ଆମେ ଦୁଃଖିତ, ବିନା ହେଲମେଟ ମୋଟରସାଇକେଲରେ ପୂଜା କରାଯିବ ନାହିଁ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ସାରଳା ମନ୍ଦିରରେ ଦେଖିବାକୁ ମିଳିଛି ଏପରି ସଡ଼କ ସୁରକ୍ଷା ବୋର୍ଡ଼। ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନର ସହମତିରେ ଏମିତି ବୋର୍ଡ଼ ଲଗାଯାଇଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା' ସାରଳା ମନ୍ଦିରରେ ବିନା ହେଲମେଟରେ ଆଉ ବାଇକ୍ ପୂଜା କରାଯିବ ନାହିଁ। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡ଼ିଆରେ ପ୍ରଭୁ ଶ୍ରୀ ରାଜ ଲିଙ୍ଗରାଜଙ୍କର ଫଟୋ ଭାଇରାଲ ହୋଇଛି। ପ୍ରଦୀପ୍ତ ପାତ୍ରଙ୍କ ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରୁ ଏହି ଫଟୋ ରହିଛି। କାର୍ତ୍ତିକ ମାସରେ ଲିଙ୍ଗରାଜ ହୋଇଥିବା ଦାମୋଦର ବେଶର ଫଟୋ ରହିଛି। ମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ ଓ ବ୍ୟାଗ୍ ନେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏପରି ସ୍ଥଳେ ଜଣେ କିଭଳି ଫଟୋ ଉଠାଇପାରିଲେ ତାହା ପ୍ରଶ୍ନ ସୃଷ୍ଟି କରିଛି। ଜୀବନବ୍ୟାପୀ ସଫଳତା ପାଇଁ ଓଡ଼ିଶା ସାଂସଦ ପ୍ରମିଳା ବିଷୋଇ ପାଇବେ ଆର୍ଥ ହିରୋ ଆୱାର୍ଡ଼। ମୟୂରମାନଙ୍କର ସୁରକ୍ଷା ଓ ସେମାନଙ୍କର ସଂରକ୍ଷଣ ଦିଗରେ କାର୍ଯ୍ୟ କରିବା ସହ ନିଜର ଜୀବନବ୍ୟାପୀ ସଫଳତା ବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଓଡ଼ିଶାର ସାଂସଦ ପ୍ରମିଳା ବିଷୋଇଙ୍କୁ 2019 ପାଇଁ ମିଳିବ ସମ୍ମାନଜନକ ଆର୍ଥ ହିରୋ ଆୱାର୍ଡ଼। ରୟାଲ ବ୍ୟାଙ୍କ ଅଫ୍ ସ୍କଟଲାଣ୍ଡ ଗ୍ରୁପ୍ ପକ୍ଷରୁ ପ୍ରଦାନ କରାଯାଉଥିବା ଏହି ସମ୍ମାନଜନକ ଆର୍ଥ ହିରୋ ଆୱାର୍ଡ଼ ପାଇଁ ଓଡ଼ିଶାର ଆସ୍କା ଲୋକସେବା ସାଂସଦ ପ୍ରମିଳା ବିଷୋଇଙ୍କୁ ମନୋନୀତ କରାଯାଇଛି। ଭୁବନେଶ୍ୱରରେ ଗୁଳିକାଣ୍ଡ, ପୁଅ ମୃତ, ବାପ ଏମ୍ସରେ ଭର୍ତ୍ତି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ସରକନ୍ତଠାରେ ଗୁରୁବାର ସନ୍ଧ୍ୟାରେ ଗୁଳିମାଡ଼ ହୋଇଛି। ଏଥିରେ ପୁଅର ମୃତ୍ୟୁ ଘଟିଥିଲା ବେଳେ ଆହତ ବାପକୁ ଏମ୍ସରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଅଭିଯୁକ୍ତ ଭିତର ସାହୁ ଓର ବାପି ବୁଧବାର ଅଭିମନ୍ୟୁ ଜେନା ଓ ପୁଅ ଅନିଲ ଜେନାଙ୍କର ସହିତ ଗଣ୍ଡଗୋଳ କରିଥିଲା। ଗଣ୍ଡଗୋଳ ସମୟରେ ଧମକ ଦେଇଥିଲା କି ସେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ପ୍ରତିଶୋଧ ନେବ। ଆଜି ଅନିଲ ଅର୍ତ୍ତକିତ ଭାବେ ଆସି ବାପ ଅଭିମନ୍ୟୁ ପୁଅ ଅନିଲଙ୍କୁ ଉପରକୁ ଗୁଳି କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଚେନ୍ନାଇ ବିମାନବନ୍ଦରରେ ପ୍ରଥମ ମହିଳା ଅଗ୍ନିଶମ କର୍ମୀ ଭାବେ ସାମିଲ ହେଲେ ଏହି 2 ବର୍ଷୀୟ ଶିଶୁର ମା। ଚେନ୍ନାଇ ବିମାନବନ୍ଦରରୁ ତାର ପ୍ରଥମ ମହିଳା ଫାୟାର ଫାଇଟର ମିଳିଯାଇଛି। 28 ବର୍ଷୀୟ ରେମ୍ୟା ଶ୍ରୀକାନ୍ତନ ନଭେମ୍ବର 1 ତାରିଖରେ ବିମାନବନ୍ଦରରେ କନିଷ୍ଠ ସହାୟକ ଭାବେ ଅଗ୍ନିଶମ ସେବା ବିଭାଗରେ ସାମିଲ ହୋଇଛନ୍ତି। ରେମ୍ୟା ଦକ୍ଷିଣ ଭାରତର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପ୍ରଥମ ମହିଳା ଫାୟାର ଫାଇଟର ହୋଇଥିଲା ବେଳେ ଦେଶର ତୃତୀୟ ସ୍ଥାନରେ ରହିଛନ୍ତି। ଏହା ପୂର୍ବରୁ ରେମ୍ୟା ନୂଆଦିଲ୍ଲୀରେ ଫାୟାର ଟ୍ରେନିଂ ସେଣ୍ଟରରେ ପ୍ରଶିକ୍ଷଣ ନେଉଥିବା ସମୟରେ 4 ମାସ କଠିନ ପରିଶ୍ରମ କରିଥିଲେ। ଇମ୍ରାନଙ୍କ ଅତିଥି ଭାବେ ପାକିସ୍ତାନ ଯିବା ପାଇଁ ସିଦ୍ଧୁଙ୍କୁ ଅନୁମତି ଦେଲେ ଭାରତ ସରକାର। ପୂର୍ବତନ କ୍ରିକେଟ ଖେଳାଳି ତଥା ପଞ୍ଜାବର କଂଗ୍ରେସ ବିଧାୟକ ନବଜ୍ୟୋତି ସିଂ ସିଦ୍ଧୁଙ୍କୁ ଆସନ୍ତା 9 ତାରିଖରେ ପାକିସ୍ତାନ ଯିବା ପାଇଁ ଅନୁମତି ଦେଇଛନ୍ତି ଭାରତ ସରକାର। ପାକିସ୍ତାନ ଯିବା ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ତାଙ୍କୁ ରାଜନୈତିକ ଅନୁମତି ଦେଇଛନ୍ତି। କର୍ତ୍ତାରପୁର ଗୁରୁଦ୍ୱାରକୁ ଯାଉଥିବା ଶିଖମାନଙ୍କର ପ୍ରଥମ ଜଟାରେ ସେ ସାମିଲ ହୋଇପାରିବେ। କୋଇଲାଖଣି ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଶ୍ରମିକଙ୍କ ପାଇଁ ସହାୟତା ରାଶି 3 ଗୁଣ ବୃଦ୍ଧି କଲେ କେନ୍ଦ୍ର ସରକାର। କୋଇଲା ଖଣିରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଏକ ଭଲ ଖବର। କୋଇଲା କୋଲ ଇଣ୍ଡିଆ ଓ ଏହାର ଶାଖା କମ୍ପାନୀରେ କୋଇଲା ଖଣିରେ କାମ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ ପାଇଁ ଦୁର୍ଘଟଣା ସହାୟତା ରାଶିକୁ କେନ୍ଦ୍ର ସରକାର ପ୍ରାୟ
300% ବୃଦ୍ଧି କରିଛନ୍ତି। ଅର୍ଥାତ୍ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ଦିଆଯାଉଥିବା ସହାୟତା ରାଶିକୁ 5 ଲକ୍ଷ ଟଙ୍କାରୁ ବୃଦ୍ଧି କରି 15 ଲକ୍ଷ ଟଙ୍କା କରାଯାଇଛି। ଏ ସମ୍ପର୍କରେ ଘୋଷଣା କରି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଘୋଷି କହିଛନ୍ତି ଯେ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଦେଶର 8ଟି ରାଜ୍ୟରେ ଥିବା କୋଲ୍ ଇଣ୍ଡିଆ ଓ ଏହାର ଶାଖା କମ୍ପାନୀର କୋଇଲା ଖଣିରେ କାମ କରୁଥିବା 3.5 ଲକ୍ଷ ଶ୍ରମିକଙ୍କ ପରିବାରଗୁଡ଼ିକୁ ଉପକୃତ ହେବେ। ମହାରାଷ୍ଟ୍ର ସରକାର ଗଠନ କଲେ ଅଚଳାବସ୍ଥା ଜାରି, ସରି ଆସୁଛି ସମୟ କଣ୍ଟ, ସୃଷ୍ଟି ହୋଇପାରେ ସାମ୍ବିଧାନିକ ସଙ୍କଟ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଇତିମଧ୍ୟରେ ଦୀର୍ଘ 14 ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସେଠାରେ ନୂତନ ସରକାର ଗଠିତ ହୋଇପାରିନାହିଁ। ଏପରି ସ୍ଥିତିରେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଆସନ୍ତା 8 ତାରିଖରେ ଶେଷ ହେବାକୁ ଥିବାବେଳେ ନୂତନ ବିଧାନସଭା ଓ ସରକାର ଗଠନ ପାଇଁ ହାତରେ ଆଉ ମାତ୍ର କିଛି ଘଣ୍ଟାର ସମୟ ବାକି ରହିଛି। ମୋତେ ଭାରତକୁ ପ୍ରତ୍ୟାବରଣ କଲେ ଆତ୍ମହତ୍ୟା କରିବି, ବ୍ରିଟେନ୍ କୋର୍ଟରେ ନୀରବ ମୋଦିଙ୍କର ଧମକ। 13,000 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଋଣ ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ନିରାଶ ହୋଇପଡ଼ିଛନ୍ତି। ଲଣ୍ଡନ ହାଇକୋର୍ଟ ତାର ଜାମିନ ଆବେଦନକୁ ପୁଣି ଥରେ ଖାରଜ କରିବା ପରେ ସେ ବିଷାଦଗ୍ରସ୍ତ ହୋଇପଡ଼ିଛି। ଭାରତକୁ ପ୍ରତ୍ୟାବରଣ କଲେ ଆତ୍ମହତ୍ୟା କରିଦେବେ ବୋଲି କୋର୍ଟରେ ଧମକ ଦେଇଛି।